ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ନାଡ଼ ଛତୁ ତରକାରୀ। ଏହି ଛତୁ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଲାଇକ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଏଠି ନାଡ଼ ଛତୁ ତରକାରୀ ପାଇଁ ମୁଁ ଏଠି ଅଧା କେଜି ଛତୁକୁ ନେଇଛି ଏବଂ ତାହାକୁ ଭଲ ଭାବରେ ଧୋଇ ସଫା କରିନେଇଛି। ତାକୁ ହଳଦୀ ପାଣିରେ ମଧ୍ୟ 15ରୁ 20 ମିନିଟ୍ ପକାଇ ନେଇଛି, କାରଣ ଏହା ଜଙ୍ଗଲ ଛତୁ, ତେଣୁ ମୁଁ ସେଥିପାଇଁ ହଳଦୀ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପକାଇ ନେବା ଉଚିତ। ତ ଏବେ ଛତୁଟିକୁ ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ଛତୁରୁ ପାଣି ଶୁଖିଲା ଭିତରେ ଆମେ ଗୋଟିଏ ମସଲା ଏହା ପାଇଁ ରେଡ଼ି କରିନେବା। ଟମାଟୋ 2ଟା, କଞ୍ଚା ଲଙ୍କା 2ଟା, କାଜୁ 10ରୁ 12ଟା, ଅଳ୍ପ ଟିକେ ଅଦା, ଏ ମସଲାକୁ ମୁଁ ପେଷ୍ଟ କରି ରଖିନେଇଛି। ଦେଖନ୍ତୁ, ଏବେ ଛତୁରୁ ପାଣି ଶୁଖିଗଲାଣି, ଆମେ ଏହାକୁ କାଢ଼ି ନେବା। ଏବେ ଆଉ ଥରେ ସେଇ କଡ଼େଇରେ ତେଲ ଗରମ କରି ଗୋଟା ଗରମ ମସଲା ଆମେ ଦେଇଦେବା। ଗୋଟା ଗରମ ମସଲା ଟିକେ ହେଇଗଲା ପରେ ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ମସଲାରେ 1 ଚାମଚ କାଶ୍ମୀରୀ ଚିଲି ଗୁଣ୍ଡ, ହାଫ୍ ଚାମଚ ହଳଦୀ, 1 ଚାମଚ ଧନିଆ ପାଉଡ଼ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି କିଛି ଆଳୁ କାଟିକି ରଖିଥିଲି, ତାକୁ ଦେଇଦେବା। ଆଳୁ ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆଳୁକୁ ଆମେ କିଛି ସମୟ କଷି ନେବା। ଆଳୁ ଟିକେ କଷି ହୋଇଗଲା ପରେ ଆମେ ଏଥିରେ 2ରୁ 3 ଚାମଚ ଦହି ଦେଇଦେବା। ଦହି ଦେଲା ପରେ ଏହାକୁ ଆଉ କିଛି ସମୟ ଆମେ କଷି ନେବା। ଭାଜିକି ରଖିଥିବା ଛତୁକୁ ଏବେ ଆମେ ପକାଇଦେବା ଏବଂ ଆଳୁ ଆଉ ଛତୁକୁ ଆମେ କିଛି ସମୟ କଷି ନେବା। ଏହାକୁ କଷିଲା ପରେ ଆମେ ଏଥିରେ ଛତୁ ଆଉ ଆଳୁ ସିଝିବା ପାଇଁ ପାଣି ଦେଇଦେବା। ଆମେ ପାଣି ଦେଇ ତାକୁ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 20 ମିନିଟ୍ ପରେ ଛତୁ ଆମର ଭଲ ଭାବରେ ହେଇଯାଇଛି। ଆଳୁ ଆଉ ଛତୁ ଭଲ ଭାବରେ ମଧ୍ୟ ସିଝି ବି ଯାଇଛି। ତ ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ଦେଇଦେବା। କିଛି ଧନିଆ ପତ୍ର କାଟିକି ରଖିଥିଲେ ତାକୁ ଦେଇଦେବା ଏବଂ ଲାଷ୍ଟରେ ଆମେ ଏଥିରେ 1 ଚାମଚ ଗୁଆ ଘିଅ ଦେଇଦେବା। ଆପଣମାନଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହେଁ, ଆପଣମାନେ ସ୍କିପ୍ କରିପାରିବେ। ଏବେ ଏହି ଛତୁକୁ ଆଉ 2 ମିନିଟ୍ କଭର୍ କରିନେବା। ଆମର ଛତୁ ତରକାରୀ ପୁରା ରେଡ଼ି ହେଇଗଲା। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।